ସୂର୍ଯ୍ୟକୁମାର ଟିମ୍ ପାଇଁ କାଳ, ତାଙ୍କୁ ଦଳରେ ଖେଳାଇବା ସବୁଠୁ ବଡ଼ ଭୁଲ। ଭାରତ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳୁଛି, ଯେଉଁଥିରେ କି ସୂର୍ଯ୍ୟକୁମାର ଯାଦବଙ୍କ ଖେଳିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ସବୁଠୁ ନୀଚ ମାନର ବ୍ୟାଟିଂ ପ୍ରଦର୍ଶନ ଦେଖାଇଛନ୍ତି, ଯେଉଁଥିପାଇଁ ଭାରତୀୟ ଦଳ ମୁସ୍କିଲ ପରିସ୍ଥିତିକୁ ସାମ୍ନା କରିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ସୂର୍ଯ୍ୟକୁମାର 0 ରନରେ ପ୍ୟାଭିଲିୟନକୁ ଫେରିଥିବା ବେଳେ ଦ୍ୱିତୀୟ ଦିନିକିଆରେ ମଧ୍ୟ ପୁଣି ଥରେ ଖାତା ନ ଖୋଲି ପାରି ପ୍ୟାଭିଲିୟନକୁ ଲେଉଟିଥିଲେ। ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବଙ୍କ ଏପରି ଖରାପ ବ୍ୟାଟିଂ ପ୍ରଦର୍ଶନ ଭାରତୀୟ ଟିମ୍କୁ ବଡ଼ ଅଡୁଆରେ ପକାଇଛି। ସୂର୍ଯ୍ୟକୁମାରଙ୍କ ଏପରି ଖରାପ ପ୍ରଦର୍ଶନକୁ ନେଇ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଅନ୍ୟ ଖେଳାଳିମାନେ ମଧ୍ୟ ନାଖୁସ ଦେଖାଇ ଦେଇଛନ୍ତି। ଟି-20 ଫର୍ମାଟରେ ଦଳର ଭାରସାମ୍ୟ ସମ୍ଭାଳୁଥିବା ସୂର୍ଯ୍ୟକୁମାର ଦିନିକିଆରେ ଦଳକୁ ମୁସ୍କିଲ ପରିସ୍ଥିତିରେ ପକାଉଛନ୍ତି। ତେବେ ପୂର୍ବ ରେକର୍ଡକୁ ନଜର ପକାଇଲେ ଏହା ଜଣାଯାଉଛି ଯେ ସୂର୍ଯ୍ୟକୁମାର ଭାରତ ପକ୍ଷରୁ ଖେଳିଥିବା ଶେଷ 10ଟି ଦିନିକିଆ ମ୍ୟାଚରେ ଗୋଟିଏ ହେଲେ ବି ଅର୍ଦ୍ଧଶତକ ହାସଲ କରିନାହାନ୍ତି, ଯାହାକି ଦଳର ମୁଣ୍ଡ ବିନ୍ଧାର କାରଣ ସାଜିଛି। ତେବେ ମଧ୍ୟମ କ୍ରମରେ ବ୍ୟାଟିଂ ପାଇଁ ସଞ୍ଜୁ ସାମସନଙ୍କ ପରିବର୍ତ୍ତେ ସୂର୍ଯ୍ୟକୁମାରଙ୍କୁ କାହିଁକି ଅଧିକ ସୁଯୋଗ ଦିଆଯାଉଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂର୍ଯ୍ୟକୁମାର ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରୁ କାହାକୁ ଅଧିକରୁ ଅଧିକ ସୁଯୋଗ ଦେବା ଦରକାର, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।